ସିଲେଇ ମେସିନ୍ ପାଇଁ ମହିଳାଙ୍କୁ ସରକାର ଦେବେ 15,000। ସ୍ୱାବଲମ୍ବୀ ହେବେ ମହିଳାମାନେ। ତୁରନ୍ତ କରନ୍ତୁ ଆବେଦନ ଆଉ ସିଲେଇ ମେସିନ୍ ଆଣି ହୁଅନ୍ତୁ ସ୍ୱାବଲମ୍ବୀ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସରକାର ଏବେ ଯୋଜନା ପରେ ଯୋଜନା ଆରମ୍ଭ କରୁଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଉପରେ ଯେପରି ନିର୍ଭର ନ କରିବେ, ସେଥିପ୍ରତି ସରକାର ଦୃଷ୍ଟି ଦେଉଛନ୍ତି। ତେବେ ଏହାକୁ ନେଇ ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ଯୋଜନା କରିଛନ୍ତି, ଯାହାର ନାଁ ହେଉଛି ସିଲେଇ ମେସିନ୍ ଯୋଜନା। ଏହି ଯୋଜନାରେ ମହିଳା 15,000 ଟଙ୍କା ପାଇପାରିବେ। ଏହାପରେ ସେମାନେ ସିଲେଇ ମେସିନ୍ ଆଣି ସେଥିରୁ ଅର୍ଥ ରୋଜଗାର କରିପାରିବେ। ତେବେ କ'ଣ ଆପଣ ଏହି ସିଲେଇ ମେସିନ୍ ଯୋଜନାରେ ଆବେଦନ କରିସାରିଲେଣି କି? ଯଦି ନାହିଁ, ତେବେ ତୁରନ୍ତ କରନ୍ତୁ ଆବେଦନ ଆଉ ହୁଅନ୍ତୁ ସ୍ୱାବଲମ୍ବୀ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ପାଉଛନ୍ତି। ମାଗଣା ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି ଏବଂ ତାଲିମ ସମୟରେ ଦିନକୁ 500 ଟଙ୍କା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମଧ୍ୟ ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରାଯାଉଛି। ଦେଶର ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ଅନେକ ଲାଭଦାୟକ ଯୋଜନା ଚଳାଇଛନ୍ତି। ଏହି ସମସ୍ତ ଲାଭଦାୟକ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ସିଲେଇ ମେସିନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ। ଏହି ଯୋଜନା ଅଧୀନରେ ନୂଆ ସିଲେଇ ମେସିନ୍ କିଣିବା ପାଇଁ ପୋଷାକ ସିଲେଇ ସହିତ ଜଡ଼ିତ କାରିଗରମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ସଶକ୍ତ କରିବା। ତେବେ ପିଏମ୍ ସିଲେଇ ମେସିନ୍ ସ୍କିମ୍ ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧିତ ଡକୁମେଣ୍ଟ, ଜନ୍ମ ପ୍ରମାଣପତ୍ର, voter ID, passport size photo, bank account, ଆଧାର କାର୍ଡ ସହିତ ଅନ୍ୟାନ୍ୟ ଡକୁମେଣ୍ଟ। ତେବେ ଆପଣ ଏହି ଯୋଜନାର ଆବେଦନ କରିବାକୁ ଚାହୁଁଥିଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।